ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଫାଣ୍ଡି ପରିସରରେ ଫାଣ୍ଡି ଅଧିକାରୀ ରାଜେଶ ମହାପାତ୍ରଙ୍କ ନେତୃତ୍ୱରେ ଏକ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ସିନିୟର ସିଟିଜେନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚାରି ପଞ୍ଚାୟତର ପ୍ରାୟ 47 ଜଣ ବରିଷ୍ଠ ନାଗରିକମାନଙ୍କୁ ସିନିୟର ସିଟିଜେନ୍ କାର୍ଡ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଘଣ୍ଟେଶ୍ୱର ବରିଷ୍ଠ ନାଗରିକ ମଞ୍ଚର କର୍ମକର୍ତ୍ତା ଗୋପବନ୍ଧୁ ଦାସ, ଶରତଚନ୍ଦ୍ର ବାରିକ, ଅତୁଲ ଚନ୍ଦ୍ର ପରିଡ଼ା, ଲକ୍ଷ୍ମୀଧର ମହାପାତ୍ର, ସୋମନାଥ ପଟ୍ଟନାୟକ, ଜଗନ୍ନାଥ ଆଚାର୍ଯ୍ୟ, ଚନ୍ଦ୍ରମଣି ଦାସ ସହଯୋଗ କରୁଥିବା ବେଳେ ବହୁ ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ଆଜି ବରିଷ୍ଠ ନାଗରିକଙ୍କ ତରଫରୁ 47 ଜଣଙ୍କୁ ବରିଷ୍ଠ ନାଗରିକ କାର୍ଡ଼ ବଣ୍ଟା ହେଉଛି, ଯାହାଫଳରେ କି ସେମାନେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଉପଲବ୍ଧ କରିପାରିବେ। ତାର ସୁବିଧା ପାଇଁ ବରିଷ୍ଠ ନାଗରିକ କାର୍ଡ଼ ଦିଆଯାଉଛି। ଆଉ କାର୍ଡ଼ ପାଇଲେ ସେମାନଙ୍କର କ'ଣ କ'ଣ ସୁବିଧା? କୁଆଡ଼େ ଯିବା ଆସିବା ପାଇଁ ସୁବିଧା, ସ୍ୱାସ୍ଥ୍ୟ ସୁବିଧା ଅଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଇଏ ହେଉଛି, ଆଉ ଆଇନଗତ ସାହାଯ୍ୟ ସବୁ ମିଳିପାରିବ। ଘଣ୍ଟେଶ୍ୱର ବରିଷ୍ଠ ନାଗରିକ ସଂଘର ସଭାପତି। ଆମେ ବିଭିନ୍ନ ସମୟରେ କାର୍ଡ଼ ଆଣିକି, ବୟସ୍କ ନାଗରିକ କାର୍ଡ଼ ଆଣି ବଣ୍ଟନ କରୁ। ଆଜି ଘଣ୍ଟେଶ୍ୱର ଫାଣ୍ଡିବାବୁଙ୍କ ଆନୁକୂଲ୍ୟରେ ଆମେ ସେ କାର୍ଡ଼ ବଣ୍ଟନ କଲୁ। ଆମେ ବିଭିନ୍ନ ପ୍ରକାର ସାମାଜିକ କାମ, ବୃକ୍ଷରୋପଣ, କାହାର ସ୍ୱାସ୍ଥ୍ୟ ସମସ୍ୟା, ବାର୍ଦ୍ଧକ୍ୟଜନିତ ସମସ୍ୟା, ବାର୍ଦ୍ଧକ୍ୟଜନିତ ବିବାଦ, ଏ ସମ୍ବନ୍ଧରେ ସମାଧାନ କରିବାରେ ଆମେ ସମୟ ବରିଷ୍ଠ ନାଗରିକ ମଞ୍ଚରେ ଏ ଯେ ଏଠି ଆମେ ପ୍ରତ୍ୟେକ ବରିଷ୍ଠ ନାଗରିକଙ୍କୁ ଆମେ ତାଲିକାଭୁକ୍ତ କରିକି ସେମାନଙ୍କର ସରକାରଙ୍କ ଠାରୁ ଥିବା ହକ୍ ତାଙ୍କୁ କେମିତି ସେମାନେ ପ୍ରାପ୍ତ ହେବ, ସେଥି ନେଇକି ଆମେ ଯତ୍ନବାନ ଅଛୁ ଏବଂ ସରକାରୀ ଅଫିସରମାନଙ୍କର ସହଯୋଗ ଲୋଡ଼ିଛୁ, ଯାହାକି ଆମେ ବି ଆମକୁ ସହଯୋଗ ଦେଉଛନ୍ତି। ଆଜି ଏ ଘଣ୍ଟେଶ୍ୱର ଫାଣ୍ଡିର ପଦାଧିକାରୀ ହେଉଛି ଉପସ୍ଥିତ ହେଇକି ଆମର ଲୋକମାନଙ୍କୁ ହେଉଛି କାର୍ଡ଼ ବଣ୍ଟନ କରିବାରେ ସାହାଯ୍ୟ କରିଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।